ଭାତ ସହିତ ମଟନ ଆଉ ତା ସହିତ କାକୁଡ଼ି ପିଆଜ ଆଉ ଲଙ୍କା। ଆଉ ଭାଇ ଭାଉଜ ଏବେ ଚାଲିଲେ, ଏବେ ସମସ୍ତେ ଧୀରେ ଧୀରେ ସମସ୍ତେ ପଳାଉଛନ୍ତି ନା, ସେଥିପାଇଁ ଭଲ ଲାଗୁନି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଆମେ ବହୁତ ଦିନ ପରେ ଭିଡ଼ିଓ ବନାଉଛେ, କାରଣ ଭିଡ଼ିଓ ଆମେ ବନେଇଥିଲୁ ଯାହା ପୁରୀ ଯାଇଥିଲୁ, ଆପଣ ବ୍ଲଗ୍ ଦେଖିଥିବେ। ତା'ପରେ ଆସିଲା ପରେ ବି ଆଉ ଭିଡ଼ିଓ କିଛି ବନା ହେଇନି, ମୁଁ ପୁରୀର ଅଧାରୁ ହିଁ ବ୍ଲଗ୍ ମାନେ ଷ୍ଟପ୍ ହେଇଛି, ତ ଆଉ କିଛି ଭିଡ଼ିଓ ଆସିନଥିଲା। ବହୁତ ଦିନ ହେଲେ ଗ୍ୟାପ୍ ହେଇଯାଇଛି ଭିଡ଼ିଓ ଆସିବାରେ। ଆଉ ଆକ୍ଚୁଆଲି ଆଜି ହେଉଛି ରଜ, କିନ୍ତୁ ଏଇ ଭିଡ଼ିଓ ଆସିଲା ବେଳକୁ ବି ବହୁତ ଲେଟ୍ ହେଇଥିବ, ତ ସେଥିପାଇଁ ମୁଁ ୱିଶ୍ କରିବିନି, କାରଣ ଆପଣ ଏଇ ଭିଡ଼ିଓ ଯେଉଁ ଦେଖୁଛନ୍ତି ଏବେ ଏଇଟା ରଜର ବହୁତ ଦିନ ପରେ ଦେଖୁଛନ୍ତି, ସେଥିପାଇଁ ମୁଁ ୱିଶ୍ ବି କରିବିନି। ତ ଚାଲନ୍ତୁ ଆଜି ଫାଇନାଲି ଏତେ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଦେଖିବା କ'ଣ ଆଜି ଆଜି ଆକ୍ଚୁଆଲି ଭାଉଜ ଯିବେ ତାଙ୍କ ଘରକୁ, ମାନେ ତାଙ୍କ ବାପାଙ୍କ ଘରକୁ ଯିବେ, ଭାଇ ଭାଉଜ ଆଉ ଆମକୁ ନେବେ ବି ପଳାଇବେ। ତ ଚାଲନ୍ତୁ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା, ଆଉ ଦେଖିବା ଭିଡ଼ିଓରେ କ'ଣ କ'ଣ ହେଉଛି। ଯଦି ମନ ଟିକେ ଟିକେ ଦୁଃଖ ଅଛି ଏବେ, କାରଣ ସେମାନେ ସମସ୍ତେ ପଳାଇବେ, ସିଏ ପଳାଇଲା ପରେ ତା'ପରେ ଇଏ ବି ପଳାଇବ ତାଙ୍କ ଘରକୁ, ଇଏ ବି ଆଜି ପଳାଇବ, ତ ସମସ୍ତେ ପଳାଇବେ, ମୁଁ ଏକା ରହିବି ଘରେ, କେବଳ ଘରେ ଆମେ ଡାଡ଼ି ମାଆ ମୁଁ ଆମେ ତିନି ଜଣ ହିଁ ରହିବୁ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଦେଖିବା କ'ଣ କରିପାରୁଛି। ଦେଖନ୍ତୁ ଆଜି ଭାଉଜ କେତେ ସୁନ୍ଦର ସଜା ରାତିରେ ବନେଇଦେଲ, ଟିକେ ଦେଖିଦିଏ ତୁମକୁ ଭାଉଜଙ୍କ ନୂଆ ଶାଢ଼ୀ, ଆଉ ଏଠି ସେ ପିନ୍ଧୁଛନ୍ତି ଅଳତା ଲଗାଉଛନ୍ତି, ଆଉ ଏଠି ନୂଆ ଚୁଡ଼ି ସବୁ ପୁରା ରେଡ଼ି, ସିଏ ଏବେ ଯାଉଛନ୍ତି। କେଉଁଠି ଯାଉଛ ଟିକେ କହିଲ? ଏ ବାଫରବାଡ଼ି ସେ ଯାଉଛନ୍ତି ଆଜି ଏତେ ଦିନ ପରେ, ସେ ଯାଉଛନ୍ତି ତାଙ୍କ ଘରକୁ, ସେଥିପାଇଁ ଚାଲନ୍ତୁ କେତେ ଦିନ ପରେ, ଦେଢ଼ ବର୍ଷ ପରେ। ଦେଖନ୍ତୁ ଆମ ବେବି ରେଡ଼ି, ମାମା ହେ ହେ ହେଇ ତ, ତାର ବି ନୂଆ ଡ୍ରେସ୍ ନୂଆ ଜୋତା। ମାମା ହେ ହେ, ତୁମେ ମାମୁଁ ଘରକୁ ଯାଉଛ? ମାମୁଁ ଘରକୁ ଯାଉଛ? ଫାର୍ଷ୍ଟ ଟାଇମ୍ ଯାଉଛି ଆମ ବେବି ତା ମାମୁଁ ଘରକୁ, କେତେ ଖୁସି ତା ମନ, କିନ୍ତୁ ଖୁସି ନାହିଁ। ଯିବୁନି ମାମୁଁ ଘରକୁ? ଯିବୁନି? ସେ ଥରେ ଥରେ ସମସ୍ତଙ୍କ ପାଖରେ ଗେଲ ହେଇ ହେଇକି ତାପରେ ଯିବ, ଫାଇନାଲି ଯିବ ଯିବ ଏବେଟା ଭାଇ ରେଡ଼ି। ଗୋଟେ ଦାଢ଼ିଆ ଦର୍ଶନ, ଗୋଟେ ଦାଢ଼ିଆ ଦର୍ଶନ। ଏପଟେ ଆସିଗଲେ ଭାଉଜ, ତ ଫାଇନାଲି ଭାଉଜ ଏବେ ବସିଗଲେ, ଆଉ ଭାଇ ଭାଉଜ ଏବେ ଚାଲିଲେ ହେଲା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଭାଉଜ ଏବେ, ଭାଉଜ ଭାଇ ଆଉ ଛୁଆ ପଳେଇଲେ ତିନି ଜଣ ଯାକ, ତାପରେ ମୋ ପାଳେ, ହଁ ତାପରେ ଟିକେ ଟାଇମ୍ ପରେ ଇଏ ବି ପଳେଇବ ୟା ପାଳେ, ଆଉ ଭଲ ଲାଗିବନି ଆଜି ଆକ୍ଚୁଆଲି। ଏବେ ସମସ୍ତେ ଧୀରେ ଧୀରେ ସମସ୍ତେ ପଳାଉଛନ୍ତି ନା, ସେଥିପାଇଁ ଭଲ ଲାଗୁନି। ଚାଲନ୍ତୁ ଦେଖିବା ଏକା ତ ରହିବି ଆଜି ଘରେ, ମାନେ କ'ଣ ବ୍ଲଗ୍ ବନେଇବି ମୁଁ କିଛି ଜାଣିନି, ମୋତେ କିଛି ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେଉନି, ତ ଦେଖିବା ଆଗକୁ କ'ଣ କରିବା। ବୋରିଙ୍ଗ ଲାଗିବ ଆଜି ଦିନଟା, ପୁରା ବୋରିଙ୍ଗ ଯିବ। ଏମାନେ ତ ସବୁ ଯାଇକି ଏନ୍ଜୟ କରିବେ, ମାନେ ଭାଉଜ ତାଙ୍କ ଘରକୁ ଗଲେ, ଭାଇ ଭାଉଜ ସେମାନେ ତ ଏନ୍ଜୟ କରିବେ ତାଙ୍କ ଘରେ, ଭାଇର ଶ୍ୱଶୁର ଘର ପୁଣି ସେ କେତେ ଏନ୍ଜୟ କରିବ। ଆଉ ଭାଉଜ ଯାଉଛନ୍ତି ଏତେ ବର୍ଷ ପରେ, ସେ ଆକ୍ଚୁଆଲି ଗଲେ ଦେଢ଼ ବର୍ଷ ପରେ, ସେ ବେବି ପାଇଁ ଯାଇପାରୁନଥିଲେ ଫାର୍ଷ୍ଟ, ତ ସେ ଯେତେବେଳେ ବେବି ମାନେ ହେଇନଥିଲା, ପ୍ରେଗନେଣ୍ଟ ଥିଲେ ସେତେବେଳେ ଯାଇନଥିଲେ, ମାନେ ଯିବା କଥା ନୁହେଁ ଏତେ ବାଟ। ତାପରେ ବେବି ହେଲା ପରେ ଛୋଟ ଛୁଆ, ତ ତାକୁ ନେଇକି ଯାଇପାରୁନଥିଲେ ବେବି, ଏବେ ଟିକେ ମାନେ ତା ହେଡ଼୍ ଯେଉଁ କ'ଣ ବେକ ଷ୍ଟ୍ରଙ୍ଗ ହେଇନଥାଏ ନା ଛୋଟ ବେବିର, ଛଅ ମାସ ହେଲା ପରେ ତା ଟିକେ ବେକ ଷ୍ଟ୍ରଙ୍ଗ ହେଲା ପରେ, ତାପରେ ସେ ଏବେ ଫାଇନାଲି ଗଲେ ଦେଢ଼ ବର୍ଷ। ସେମାନେ ତାଙ୍କ ଘରଠୁ ଦୂରେଇକି ମାନେ ଟୋଟାଲି ଦେଖି ମାନେ ସେମାନେ ଆସୁଥାନ୍ତି, ବଟ୍ ଭାଉଜ ଯାଇପାରୁନଥିଲେ,
तो गले से बहुत खुशी चलतु तो किसी दिन रहीकि आस पांच छः दिन रहीकि आसवे तो फ्रेंड्स देखो आयुष गाधवा देखिए पूरा रेडी कारण आईटा तार नुआ आसचे ये ड्रेसटा गंजीटा आर तार रजपाई तार नुआ तो सी पलेब से गाधे रेडी सारे कारण से जीवन ना घर तो मन पूरा उपरे उड़ी तु कत दिन पर आसबू पाँच दिन पर आओ आस दरकार नहीं है आओ आसबून तू आम घर को सही रही है तीन दिन पर ना तीन दिन शुक्रवार दिन आई से तो पलेब मत आहरी बेस बोर लगे आहरी ये बसला सही तो मन तो उपरे उड़े समस्ते तो आज रजरे एंजय कर मोर तो फिका फिका आ समस्त गोलापी गोलापी मोर फिका फिका किसी ड्रेस नहीं जीवन से एमती जीव ड्रेस नहीं गले तू बेस दिन रु पल आसे विदा करवा शाशुघर जीव सी विदा कर विदा कुछ कहबू तू पलू चार दिन किसी कहीदे तो देख खाली नुआ ड्रेस पिंच बहुत स्टाइल मार हाँ ना भल लगुच मत भल लगुच तो आयुष रही नुआ गंजीटा केमती लगुच कमेंट कर तो फ्रेंड्स मुझे गाधी पाधी आसली आ मो नुआ ड्रेस भी पिंधे आज मत एक्चुअली पिंधापी इच्छा ना माँ पार्टी कले कि रजरे पिंधि पका ये एक्चुअली से ही कुर्ती जोटा पूरी रू आनी गोटे दीदी गोटे भाजर दीदीटा मुझे आज पिंधि पक माँ ये से छुई भी छुंती गचर माँ नुआ ड्रेस पिंधि भले ही देखी भल लगुच मानुची हापी रज कहीदल बाकी डाडी जाइंट एवं मटन आने से मटन लेकिन आसतु तापर मुझे भिड देखेबी आज तो घर मुझे एका खाइबी मटन कारण आम कि मटन डाडी आ माँ तो खाइबे नहीं आई ना मुझे एका खाइबी तो से मोपाई खाली आसो मटन तो चलते भिडियो आग को कंटिन्यू करूँ डाडी बर्तमान नहीं आसले कौन नहीं खाइले मटन चलते देखा मटन आसी तो देखते ए भलसे धोईधुआ कि हलदी गोल देखो आज खाली बेस आसी मटन रैट मो डाडी को कही कारण कहीं तो ना खाए मुझे एका खाइबी तो मोर बेस जो मानने मंस पीस बेस आनवनी मत अधिक फैट आने तो सी बेस फैट नहीं आस चलत आग को देखा तो फ्रेंड्स गरम जो मुझे भिड बन नी एसली किचन को देखूँ माँ को चिंगुड़ी भजा चलती भजा हो सारी अलरेडी बाकी ये बस आमर फेवरेट मटन तो देखिए चलतु ओ वाओ तो ये मटन कसा हो चली भात बस चलतु आमर ए करेन्ट पड़ेगा ये गरम को पुणी करेन्ट गला तो चलतु मुझे परे कथा हो मटन तरकारी पूरा रेडी आठी माँ को चिंगुड़ी तरकारी माँ ए बाढ़ बाढ़ी सारत तापर खाया तो फाइनाली आसीगला आम लंच भात सहित मटन आ सहित काकुड़ी पिज आंका तो ये डाडी भी खावा अलरेडी स्टार्ट हो सर से खाऊ चिंगुड़ी मस तरकार तो चलत आम लेट करें जल्दी जल्दी खावा स्टार्ट करिया फाइनाली भाव खाई आसीगली आ मानने मटन बहुत ही टेस्टी थी माँ तो बन टेस्ट पूरा जबरदस्त थी पूरा मुझे पूरा पेटे खाई पेट पूरा फुल एवं आज काम ना एवं जी टे रेस्ट नेबी कल पुणी देखा नेक्स्ट भिडियो से पर्यटन रोची बाय बाय।